ବର୍ଷା ଦିନେ ଡେଙ୍ଗୁ ରୋଗର ଭୟ ଅଧିକ ରହିଥାଏ। ସମୟ ଅନୁଯାୟୀ ଏହାର ଚିକିତ୍ସା କରାନଗଲେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଏହି ରୋଗରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ରୋଗୀଙ୍କୁ ନିଜ ଖାଦ୍ୟ ସହିତ ଚିକିତ୍ସା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିଥାଏ। ଡେଙ୍ଗୁ ରୋଗରୁ ଠିକ୍ ହେବା ପରେ ମଧ୍ୟ ଶରୀରରେ ଏହାର ପ୍ରଭାବ ଦେଖାଦେଇଥାଏ। ଡେଙ୍ଗୁରୁ ସୁସ୍ଥ ହେବା ପରେ ମଧ୍ୟ କିଛି ଲୋକଙ୍କର ଶରୀର ଦୁର୍ବଳ ଅନୁଭବ ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଉପୁଜିଥାଏ। ଡେଙ୍ଗୁ ରୋଗରୁ ଠିକ୍ ହେବା ପରେ ମଧ୍ୟ ଡାକ୍ତର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ଡେଙ୍ଗୁ ପରେ କିପରି ନେବେ ସ୍ୱାସ୍ଥ୍ୟର ଯତ୍ନ। ସ୍ୱାସ୍ଥ୍ୟକର ଓ ପୁଷ୍ଟିକର ଡାଏଟ୍ ହିଁ ଡେଙ୍ଗୁ ରୋଗରୁ ଶୀଘ୍ର ଭଲ ହେବାରେ ସହାୟକ ହୋଇଥାଏ। ଡେଙ୍ଗୁ ରୋଗ ଠିକ୍ ହେବା ପରେ ଖାଦ୍ୟପେୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଡେଙ୍ଗୁରୁ ଭଲ ହେବା ପରେ ପ୍ରୋଟିନ୍, ଆଇରନ୍, ଫାଇବର ଭଳି ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ଖାଇବା ଆବଶ୍ୟକ। ସତେଜ ଫଳ ସହିତ ପନିପରିବା, କ୍ଷୀର ଓ ଦହି ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଶରୀରକୁ ସଠିକ୍ ପୋଷକ ତତ୍ତ୍ୱ ମିଳିଥାଏ। ଏହାଦ୍ୱାରା ଡେଙ୍ଗୁ ପରେ ହେଉଥିବା ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଡେଙ୍ଗୁ ଜ୍ୱର ଠିକ୍ ହେବା ପରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ନିୟମିତ କମଳା ଖାଆନ୍ତୁ। ଏଥିରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ୍ସ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଡେଙ୍ଗୁ ଜ୍ୱର ଠିକ୍ ହେବା ପରେ ଶରୀରକୁ ଥକାପଣ ଏବଂ ଦୁର୍ବଳ ଅଧିକ ଅନୁଭୂତ ହୋଇଥାଏ। ସେଥିପାଇଁ ନିୟମିତ କ୍ଷୀର ପିଅନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ସୁସ୍ଥ ରଖିଥାଏ। ଏହା ସହିତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ସତେଜ ଫଳରସ, ପଇଡ଼ ପାଣି, ଲେମ୍ବୁ ପାଣି ଆଦି ପିଇବା ଖୁବ୍ ଭଲ ହୋଇଥାଏ। ନିୟମିତ ସବୁଜ ପନିପରିବା ଖାଆନ୍ତୁ। ଛଣାଛଣି ଜିନିଷ ଆଦୌ ଖାଆନ୍ତୁ ନାହିଁ। ଅଧିକ ମସଲାଯୁକ୍ତ ଖାଦ୍ୟ, କୋଲେଷ୍ଟ୍ରୋଲ୍ ବୃଦ୍ଧି କରୁଥିବା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନିଶାଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ। ଡେଙ୍ଗୁରୁ ଠିକ୍ ହେବା ପରେ ନିଜ ଖାଦ୍ୟରେ ଅଣ୍ଡାକୁ ସାମିଲ କରନ୍ତୁ। ଅଣ୍ଡାରେ ପ୍ରୋଟିନ୍ ଓ ଆଇରନ୍ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଉପକାରୀ। ଏହା ସହିତ ଅଣ୍ଡାରୁ କ୍ୟାଲସିୟମ୍, ଭିଟାମିନ୍ ବି, ପୋଟାସିୟମ୍ ମଧ୍ୟ ମିଳିଥାଏ। ଏହାର ସେବନ ଦ୍ୱାରା ଶରୀର ଦୁର୍ବଳ ଅନୁଭବ ହୋଇନଥାଏ।